ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ନୂଆ ଏକ ତରକାରୀ। ସୋୟାବିନ୍ ଗରମ ପାଣିରେ ଭେଦେଇ ଦେଇଛି। ମୁଁ 4 ପ୍ୟାକେଟ୍ ସୋୟାବିନ୍ ନେଇଯାଇଛି, କାହିଁକିନା ଆମ ଫ୍ୟାମିଲି ବହୁତ ବଡ଼, 8 ଜଣର ଫ୍ୟାମିଲି, ସେଥିପାଇଁ ମୁଁ 4 ପ୍ୟାକେଟ୍ ନେଇଯାଇଛି। ଦେଖନ୍ତୁ ଭେଦିକି ଏଇଭଳି ସଫ୍ଟ ସଫ୍ଟ ହେଇଯାଇଛି ସୋୟାବଡ଼ି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏହିପରି ଭାବରେ ସବୁ ଚିପୁଡ଼ିକି ନେଇଯିବା ଗ୍ରାଇଣ୍ଡର ଜାର୍ରେ। ପାଣି ରଖିବାନି ବିଲକୁଲ, କାହିଁକିନା ପାଣି ରହିଲେ ସେଗୁଡ଼ା ପାଣିଆ ପାଣିଆ ହେଇଯିବ, ସେଥିପାଇଁ ଚିପୁଡ଼ିକି ସବୁ ନେଇଯିବା। ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ଦେଇ ଦେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ ଦେଇଦେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ ଏହିପରି ଭାବରେ ଖଦ ଖଦଡ଼ିଆ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ତାକୁ ଏକ ଜାଗା ନା ଆଳୁ ସିଝେଇକି ରଖିଥିଲି 2ଟା ଆଳୁ, ତାକୁ ଭଲ ଭାବରେ ଗୋଟେ ତସଲାରେ ନେଇ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଦେଖନ୍ତୁ ଏବେ ତାକୁ ଚକୁଡ଼ି ଦେବା। ଏହିପରି ଭାବରେ ସବୁ ଚକୁଡ଼ି ଦେଲେ ଆଉ ତା ଦେହରେ କୌଣସି ଖଦ ଖଦଡ଼ିଆ ଅଂଶ ରହିବ ନାହିଁ। ତାକୁ ଭଲ ଭାବରେ ଇଏ କରିଦେବା, ଚକୁଡ଼ି ଦେବା। ଦେଖନ୍ତୁ ଏବେ ଚକୁଡ଼ା ହେଇଗଲା। ଏବେ ତା ଦେହରେ ଦେଇଦେବା ସୋୟାବଡ଼ି ଯେଉଁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ତା ଦେହରେ ସବୁ ପକାଇଦେବା। ସୋୟାବଡ଼ି ସବୁ ପକାଇଦେବା। ଏବେ ଦେଇଦେବା ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ନା ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା ତା ଦେହରେ। ଗରମ ମସଲା ଦେଇଦେବା, କରି ମସଲା ଦେଇଦେବା। ଏବେ ହଳଦୀ ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ ଏହିପରି ଭାବରେ ତାକୁ ସବୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ସବୁ ସେ ଆଳୁ ଆଉ ସୋୟାବିନ୍ ଦେହରେ ମିଶିଯିବ। ଏହିପରି ଭାବରେ ତାକୁ ସବୁ ଗୋଳେଇ ନେବା। ଗୋଳେଇ ଦେଇଛନ୍ତି। ଏବେ ଦେବା ବେସନ। ମୁଁ ଗୋଟେ ଗିନାରେ ଗିନେ ବେସନ ନେଇଥିଲି, ତା ଦେହରେ ହାଲକା ହାଲକା ପକେଇକି ଦେଖିବା କେତେ ଲାଗୁଛି କ'ଣ କରୁଛି, ସେଇ ଅନୁପାତରେ ଦେବା। ହାଫ୍ ଗିନା ବେସନ ଦେଇଛି, ଆଉ ହାଫ୍ ଗିନା ରଖିଛି। ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇବା, ଦେଖିବା ଯଦି ଆଉ ଲାଗେ ତା ଦେହରେ ତାହେଲେ ଆଉ ଦେବା। ଦେଖନ୍ତୁ ଏଇ ମୁଁ ଏଇଭଳି ଭାବରେ କରିକି ଦେଖୁଛି। ଦେଖନ୍ତୁ ହେଇନି, ଆଉ ଟିକେ ଲାଗିବ, ସେଥିପାଇଁ ଆଉ ହାଫ୍ ଗିନେ ଯେଉଁ ରଖିଥିଲି ତା ଦେହରେ ଦେଇଦେବା। ଦେଖନ୍ତୁ ଏହିପରି ଭାବରେ ହେଇଗଲା। ଏବେ ଆମେ କଢ଼େଇ ବସେଇଦେବା ଗ୍ୟାସ୍ରେ। ଗରମ ହେଇଯାଇଛି କଢ଼େଇ, ତା ଦେହରେ ଦେଇଦେବା ତେଲ। ଦେଖନ୍ତୁ ତେଲ ଗରମ ହେଇଯାଇଛି। ଏବେ ଏଇ ଯେଉଁ ସୋୟାବିନ୍କି ଆମେ ସବୁ ଚକୁଡ଼ିକି ରଖିଥିଲେ, ତାକୁ ସବୁ ବରା ସେପ୍ କରିକି ସେଇ ତେଲରେ ଦେଇଦେବା। ପାଣି ହାତ ହେଇକି ବରା ସେପ୍ଟା କରିବେ, ନହେଲେ ସେପ୍ଟା ଭଲସେ ଇଏ ହେବନି। ଯେତେ ଛେକେ ବରା ପକାଉଥିବେ ସେତେ ଛେକେ ପାଣି ହାତ ହେଉଥିବେ। ଦେଖନ୍ତୁ ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ ଏହିପରି ଭାବରେ ସବୁ ଓଲଟେଇବା। ବରା ସବୁ ଓଲଟେଇ ନେଇଛି। ମସଲା ରେଡ଼ି କରିଦେବା ଏଇ ସମୟରେ। ମସଲା ପାଇଁ ମୁଁ ନେଇଯାଇଛି କିଛି ଗୋଟା ମସଲା, ଏଇ ଅଦା ଦେଇଦେବା, କିଛି ରସୁଣ ଦେଇଦେବା, ଟମାଟୋ 2ଟି କାଟିକି ନେଇଯାଇଥିଲି ଦେଇଦେବା, କିଛି ଗୋଟା ମସଲା ତା ଦେହରେ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଏବେ ତାକୁ ଏକ ପାତ୍ରରେ ଉଜାଡ଼ି ଦେବା। ଦେଖନ୍ତୁ ସେଇ ଭିତରେ ଆମର ବରା ସବୁ ହେଇଯାଇଛି, ତାକୁ ଏବେ ଅଲଗା ପାତ୍ରକୁ କାଢ଼ିଦେବା। ଏବେ ଆମେ ବାଟିଦେବା କିଛି କାଜୁ, କିଛି ବାଦାମ, ତାର ଗୋଟେ ପେଷ୍ଟ ଆମେ ବନେଇ ଆଣିବା। କିଛି ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, କାଜୁ ଆଉ ବାଦାମ ଆମର ପେଷ୍ଟ ହେଇଯାଇଛି। ଏବେ ଦେଇଦେବା ତେଲ, କିଛି ତେଜପତ୍ର। ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଏହିପରି ଭାବରେ ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ତା କଲର୍ ଟିକେ ଟିକେ ଚେଞ୍ଜ ହେବ। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ଖାଲି ସ୍ଲାଇଟ୍ ଭାଜିଦେବା। ଏବେ ହେଇଗଲାଣି ଆମର ପିଆଜ। ଦେଇଦେବା ତା ଦେହରେ ବାଟି ରଖିଥିବା ମସଲା ସବୁ। ଦେଇଦେବା ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେଇଦେବା କରି ମସଲା, କିଛି ଗରମ ମସଲା। ତାକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ମସଲାକୁ ଏହିପରି ଭାବରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟି ଦେଖ, ଆମର କଷା ହେଇ ଆସିଲାଣି। ଯେଉଁ ମସଲା ଧୁଆ ପାଣି ରଖିଥିବା, ତା ଦେହରେ ଟିକେ ଦେଇଦେବା। ଦେଇ ଦେଇକି ତାକୁ ଆଉ 5-10 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଆମର କଷା ହେଇଗଲାଣି। ଏବେ ଯେଉଁ କାଜୁ ଆଉ ବାଦାମ ବାଟିକି ରଖିଥିଲେ, ତା ଦେହରେ ଦେଇଦେବା। ଦେଇ ଦେଇକି ତାକୁ 5 ମିନିଟ୍ କନ୍ତରୁ କଷିଦେବା ଭଲ ଭାବରେ। ଭଲ ଭାବରେ ତାକୁ ବି ଟିକେ କଷି ନେଲେ 5 ମିନିଟ୍, ତାର ଟିକେ ଯେଉଁ କଞ୍ଚା ସ୍ମେଲଟା, ସିଏ ବି ପଳେଇଲେ, ତେଲ ଛାଡ଼ି ଆସିଲେ, ଦେଖନ୍ତୁ, ଏହିପରି ଭାବରେ ଆମେ କଷି ନେବା। ଏବେ ଦେଇଦେବା ତା ଦେହରେ ପାଣି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ଫୁଟି ଯାଇଛି। ଏବେ ବରା ସବୁକୁ ତା ଦେହରେ ପକାଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ତାକୁ ଢାଙ୍କି ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ପକେଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ର